ଶହୀଦ ଭଗତ ସିଂଙ୍କ 92ତମ ବଳିଦାନ ଦିବସରେ ଏକ ବିଶାଳ ରକ୍ତଦାନ ଶିବିର। ଶହୀଦମାନଙ୍କ ବଳିଦାନରେ ଆମ ଦେଶ ସ୍ୱାଧୀନତା ହାସଲ କରିଥିଲା। ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ ଏବଂ ଶହୀଦ ସୁଖଦେବ ଏତେ ଯୁବା ବୟସରେ ନିଜକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଶ ସ୍ୱାଧୀନତା ହାସଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏମାନଙ୍କୁ ଯୁବ ସମାଜ ଆଦର୍ଶ ମାନୁଥିବା ବେଳେ ସେହି ବଳିଦାନ ଦିବସକୁ ମନେ ପକାଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭଦ୍ରକରେ ପ୍ରାୟ ଯୁବକ ଯୁବତୀ, କିନ୍ନର ସମାଜ ଯୋଗ ଦେଇ ପାଖାପାଖି 500 ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ସୂଚନା ଦେଇଥିଲେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର। ସୀତାଂଶୁ ଶେଖର ମହାପାତ୍ର ସାରା ଭଦ୍ରକରେ ଏକ ଚର୍ଚ୍ଚିତ ଚେହେରା। ସମାଜସେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରି ସେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ସର୍ବପ୍ରଥମେ ଦେଶବାସୀଙ୍କୁ ମୁଁ ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ ଏବଂ ଶହୀଦ ସୁଖଦେବଙ୍କର ବଳିଦାନ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମାତ୍ର 23 ବର୍ଷ ବୟସରେ ଦେଶ ମାତୃକା ପାଇଁ ସେ ଯେଉଁ ବଳିଦାନ ଦେଇଥିଲେ, ସେ ସର୍ବଦା ଆମ ଯୁବକମାନଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିବେ। ଶହୀଦ ଭଗତ ସେନା ବର୍ଷ ତମାମ ସେବା ଯୋଗାଇ ଆସୁଛି ଭଦ୍ରକ ଜିଲ୍ଲାବାସୀଙ୍କୁ, କିନ୍ତୁ ଶହୀଦ ଭଗତ ସିଂଙ୍କର ଜନ୍ମତିଥି ହେଉ କିମ୍ବା ପୁଣ୍ୟତିଥି ହେଉ, ଏହି 2 ଦିନକୁ ଆମେ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଉ। ଆଜି ପ୍ରାତଃ କାଳରେ ଭଗତ ସେନା ପକ୍ଷରୁ ତରଫରୁ ଯୁବ ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲରେ ଯାଇ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କରିଥିଲେ। ତାପରେ ଚରମ୍ପା ସ୍ଥିତ ଅଗ୍ରସେନ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଛି ଏବଂ ତାପରେ ସେଠି ମଧ୍ୟ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଛି, ଯେଉଁଥିରେ ଯୁବପିଢ଼ିମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ରକ୍ତଦାନ କରୁଛନ୍ତି। ଲକ୍ଷ୍ୟ ଅଛି 551 ୟୁନିଟ୍ ସଂଗ୍ରହ କରିବା ପାଇଁ। ଆପଣଙ୍କର ରକ୍ତଦାନ ଉପରେ କାହିଁକି ଭିନ୍ନ ଚିନ୍ତାଧାରା କେମିତି ଆସିଲା? ଦେଖନ୍ତୁ, ରକ୍ତଦାନ ମହତ୍ଵ ଦାନ। ରକ୍ତଦାନ ଠାରୁ ବଡ଼ ଦାନ କିଛି ନଥାଏ। ରକ୍ତର କୌଣସି ବିକଳ୍ପ ନାହିଁ। ରକ୍ତ କେବଳ ଆମ ଶରୀରରୁ ଆମେ ଦେଇପାରିବା ଅନ୍ୟମାନଙ୍କୁ। ତ ଭଦ୍ରକରେ କୌଣସି ରୋଗୀ ଯେପରି ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ନ ପଡ଼େ, ସେଥିପାଇଁ ଶହୀଦ ଭଗତ ସେନା ସର୍ବଦା ଚେଷ୍ଟିତ। ଖାଲି ଆଜି ଗୋଟେ ଦିନ ନୁହେଁ, ବର୍ଷ ତମାମ 365 ଦିନ ଶହୀଦ ଭଗତ ସେନା ସଦସ୍ୟମାନେ ଭଦ୍ରକ ରକ୍ତ ଭଣ୍ଡାର ରକ୍ତ ଯୋଗାଇଥାନ୍ତି। ଆଗାମୀ ଯୁବପିଢ଼ିକୁ କ'ଣ ବାର୍ତ୍ତା ରହିବ? ଆଗାମୀ ଯୁବପିଢ଼ିମାନଙ୍କୁ ମୋର ବାର୍ତ୍ତା ଏହା ରହିବ, ଯେପରି ଶହୀଦ ଭଗତ ସିଂ ତ୍ୟାଗ ଆଉ ସମର୍ପଣ ପ୍ରତୀକ ଥିଲେ, ଦେଶ ମାତୃକା ପାଇଁ ମାତ୍ର 23 ବର୍ଷରେ ନିଜ ଜୀବନକୁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେହିପରି ଯୁବକମାନଙ୍କୁ ମୋର ଆହ୍ୱାନ ରହିବ, ଆସ ଦେଶକୁ, ଦେଶ ପାଇଁ, ଦେଶ ମାତୃକା ପାଇଁ କିଛି ଏମିତି କରିବା ଯେପରି ଆମକୁ ଆମ ପରପିଢ଼ି ମନେ ରଖିବ। ଏହି ଶିବିରରେ ଯୁବକମାନଙ୍କର ରକ୍ତଦାନ ପ୍ରତି ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ସଭାରେ ମୁଖ୍ୟ ଅତିଥି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ, ଭଦ୍ରକ ସହର ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଆଡଭୋକେଟ୍ ମନୋଜ ରାୟ ଓ ଅନ୍ୟମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ବର୍ଗର ପ୍ରତିଭା ହାସଲ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଭଦ୍ରକରୁ ସୁନିତା ମହନ୍ତଙ୍କ ରିପୋର୍ଟ, ଆର୍ସେନ୍ ମିଡ଼ିଆ।